ବେଳେ ବେଳେ ଏମିତି ହେଇଥାଏ ଯେ ଆମ ଆଧାର କାର୍ଡ଼ର କେତେଟା ସିମ୍ ଅଛି ଆମେ ଜାଣିନଥାଉ, ମାନେ କଥା ହେଉଛି କି ଯଦି ଆମେ ଗୋଟେ ଆଧାର କାର୍ଡ଼ ଦେଇକି, ଆଗରୁ ଜାଣିଥିବେ ଆଗରୁ ବହୁତ କିଛି ପ୍ରୋସେସ୍ ଲାଗୁଥିଲା, କିନ୍ତୁ ଏବେ ଆପଣ ସିମ୍ପଲ୍ ଫିଙ୍ଗରପ୍ରିଣ୍ଟ ଦେଇଦେଲେ ଆପଣଙ୍କୁ ସିମ୍ ମିଳିଯାଉଛି, ଆଉ ଆଧାର କାର୍ଡ଼ ନମ୍ବର ହେଲା ଆଉ କିଛି ଫଟୋ ଉଠେଇକି ସିମ୍ ଦେଇଦେଉଛି। କିନ୍ତୁ ଆପଣ କେବେ ଜାଣିଛନ୍ତି କି ଆପଣଙ୍କ ଆଧାର କାର୍ଡ଼ ସହିତ କେତେଟା ମୋବାଇଲ୍ ନମ୍ବର କନେକ୍ଟ ଅଛି, ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ଏମିତି ନମ୍ବର କିଛି କନେକ୍ଟ ଥିବ ଯେଉଁ ନମ୍ବର ଆପଣ କେବେ ୟୁଜ୍ କରୁନାହାନ୍ତି, କିମ୍ବା ଆପଣ ଜାଣିନାହାନ୍ତି, କିମ୍ବା କିଛି ନମ୍ବର ଥିବ ଯେଉଁ ନମ୍ବରକୁ ଆପଣ ୟୁଜ୍ କରିବା ବନ୍ଦ କରିଦେଇଛନ୍ତି, କିଛି ନମ୍ବର ଥିବ ଆପଣଙ୍କ ପଛପଟରେ ସେ ଆପଣଙ୍କ ଆଧାର କାର୍ଡ଼ ସହିତ କନେକ୍ଟ ହୋଇଥିବ କିନ୍ତୁ ସେ ସିମ୍ ଆଉ କିଏ ୟୁଜ୍ କରୁଥିବ, ଆଉ ସେ ସିମ୍ର କିଛି ଯଦି ଇଲିଗାଲ୍ ଆକ୍ଟିଭିଟି ହେଉଥିବ କିମ୍ବା କିଛି ଖରାପ କାମ ହେଉଥିବ, ତାପରେ ଜଣାପଡ଼ିବ ଯେ ପୋଲିସ ଆସିକି ଆପଣଙ୍କୁ ଧରିବ। ତାପରେ ଜଣାପଡ଼ିଲା ବେଳକୁ ଯେ ସେଇଟା ଆଉ କିଏ ୟୁଜ୍ କରୁଛି, ସେତେବେଳକୁ ଆପଣଙ୍କୁ ଗୋଟେ ପ୍ରେସର ଆସିଯାଇଥାଏ। ତ ଆପଣଙ୍କ ଆଧାର କାର୍ଡ଼ରେ କେତେଟା ସିମ୍ ଚାଲୁଛି, କେଉଁ କେଉଁ ନମ୍ବର ଚାଲୁଛି, ଆପଣ କେମିତି ଜାଣିବେ, ତେଣୁ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଆଉ ଜାଣିଲା ପରେ ସେସବୁ ନମ୍ବରକୁ କେମିତି ବନ୍ଦ କରିବେ ଯଦି ଆପଣ କିଛି ଅଲଗା ଦେଖାଯାଉଛି ନମ୍ବର, ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଭିଡ଼ିଓକୁ ନିହାତି ସେୟାର କରିଦେବେ ଯଦି ଇନଫର୍ମେସନ୍ ଭଲ ଲାଗିଲା। ତେଣୁ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ଆପଣ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ ସହିତ କେତେଟା ନମ୍ବର କନେକ୍ଟ ହେଇଛି, ଯାହା ଜାଣିବା ସମସ୍ତଙ୍କ ପକ୍ଷେ ନିହାତି ଦରକାର। ତ କି କି ପ୍ରୋସେସ୍ ଅଛି, ଆଉ ଜାଣିଲା ପରେ କେମିତି ବନ୍ଦ ବି କରାଯିବ, ଆଉ ତାକୁ କେମିତି ଟ୍ରାକ୍ କରାଯିବ, ସବୁ କିଛି ଡିଟେଲ୍ ଭିଡ଼ିଓରେ ମିଳିବ। ପୁରା ଭିଡ଼ିଓକୁ ନିହାତି ଫୁଲ୍ଲି ୱାଚ୍ କରିବେ, ଆଉ ଥରେ କହୁଛି ଯଦି ଭଲ ଲାଗିଲା ଲାଇକ୍ କରିବେ, ଖରାପ ଲାଗିଲେ ଡିସ୍ଲାଇକ୍ କରିବେ, ଆଉ ଯଦି ବେଶୀ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇକି ପଳାଇବେ। ତ ଚାଲନ୍ତୁ ଡେଇନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କିଛି ମନି ଆର୍ନିଂ ଆପ୍ଲିକେସନ୍ ଯଦି ଆପଣ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ସବୁ ଡେସ୍କ୍ରିପ୍ସନ୍ରେ, ଥରେ ଚେକ୍ କରନ୍ତୁ, ଆପଣଙ୍କୁ କିଛି ଇନକମ୍ ହୋଇଯିବ। ଆଉ ଟେକ୍ନିକାଲ ଓଡ଼ିଆ ଟେଲିଗ୍ରାମ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ତ ଫାଷ୍ଟ ଆପଣ କ'ଣ କରିବେ, ଗୋଟେ ୱେବସାଇଟ୍ର ଲିଙ୍କ୍ ଦେବି, ଯାହାର ନାଁ ହେଉଛି topcopdigitelecom.gov.in। ତ ଏ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଦେବି ଡେସ୍କ୍ରିପ୍ସନ୍ରେ। ତ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍, ଗଭର୍ଣ୍ଣମେଣ୍ଟର ୱେବସାଇଟ୍, କାହାରି ୱେବସାଇଟ୍, କିନ୍ତୁ ଏଠି ଆପଣଙ୍କୁ ଦେଖାଯିବ ଯେ ଏଇଟା କେବଳ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଦ୍ୱାରା, ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନାରେ ହିଁ କାମ କରୁଛି, କିନ୍ତୁ ସବୁକିଛି କାମ କରିପାରିବ। ତ କ'ଣ ହେଇଥିବା ଦରକାର, ନେସେସରି କ'ଣ ଦରକାର, ଆପଣ ଏଠି ଗୋଟେ ଅପ୍ସନ୍ ମିଳିବ ଏଣ୍ଟର୍ ୟର୍ ମୋବାଇଲ୍ ନମ୍ବର, ଗୋଟେ ଅପ୍ସନ୍ ମିଳିବ ଏଣ୍ଟର୍ ୟର୍ ମୋବାଇଲ୍ ନମ୍ବର। ତ ସେ ମୋବାଇଲ୍ ନମ୍ବର ଏଣ୍ଟର୍ କରିବେ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ କନେକ୍ଟ ଥିବା ଦରକାର, ତାହେଲେ ଇଜିଲି ବାହାରି ଆସିବ ଆପଣଙ୍କର ଆଧାର କାର୍ଡ଼ରେ କେତେଟା ସିମ୍ ଅଛି। ତ ମୋବାଇଲ୍ ନମ୍ବର ଏଣ୍ଟର୍ କରିବେ, ମୋବାଇଲ୍ ନମ୍ବର ଏଣ୍ଟର୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଓଟିପି ଆସିବ, ତ ମୁଁ ଓଟିପି ଦେଇଦେଉଛି, ତାପରେ ଦେଖାଯାଉ ଷ୍ଟେପ୍ କ'ଣ ଅଛି ନେକ୍ସଟ୍ ହେଉଛି, ତାହେଲେ ଆପଣଙ୍କୁ ଆପଣ ଏଇଟାକୁ ବନ୍ଦ କରିପାରିବେ। ଦେଖନ୍ତୁ ତାପରେ ଏଠି ଗୋଟେ ନମ୍ବର ଅଛି ଯେମିତିକି 79, ତ ଏଇଟା ମୁଁ ୟୁଜ୍ କରୁଛି, ଏଇଟା ମୁଁ ମୋର ୟୁଜ୍ କରୁଛି, ଧରାଯାଉ ଏ ନମ୍ବରଟା ମଧ୍ୟ ମୁଁ ୟୁଜ୍ କରୁଛି। ତ ଏ ନମ୍ବରଟା ଗୋଟେ ଅଛି ଧରାଯାଉ, ଏଇଟା ବି ମୁଁ ୟୁଜ୍ କରୁଛି ଏକ୍ଜାମ୍ପଲ୍ ଭାବେ, ତ ଏ ନମ୍ବରଟା ଧରାଯାଉ ୟୁଜ୍ କରୁଛି, କିମ୍ବା ମୋତେ ଲାଗୁଛି ଏଇ ଯେଉଁ ନମ୍ବର ଅଛି ଏଇଟା ଗଡ଼ବଡ଼ ଅଛି, ଏ ନମ୍ବର ଅଛି ଗଡ଼ବଡ଼ ଅଛି, ତେଣୁ ମୁଁ କ'ଣ କରିବି, ଆପଣଙ୍କୁ ଗୋଟେ ଅପ୍ସନ୍ ମିଳିବ ଏଠି ଦେଖନ୍ତୁ, ଯଦି ମୋତେ ଲାଗୁଛି ଧରାଯାଉ ଏଇ ନମ୍ବରଟି ଗଡ଼ବଡ଼ ଅଛି, ଏଇ ଯେଉଁ ନମ୍ବରଟି ଲାଷ୍ଟ 2365, ତ ଇଏ ଗଡ଼ବଡ଼ ଅଛି, ତ ମୁଁ କ'ଣ କରିବି, ତାକୁ ଏଇଠି ଆ ଉପରେ କ୍ଲିକ୍ କରିବି, ଆ ଉପରେ କ୍ଲିକ୍ କରିବି, କ୍ଲିକ୍ କରିକି ଲେଖିବି ନଟ୍ ରିକ୍ୱାର୍ଡ଼, ଯଦି ନଟ୍ ରିକ୍ୱାର୍ଡ଼ ଲେଖିବି ତାହେଲେ ମୁଁ ନଟ୍ ରିକ୍ୱାର୍ଡ଼ ଉପରେ କ୍ଲିକ୍ କରିବି। ତାପରେ ଆପଣଙ୍କୁ ଏଠି ମୁଁ ଦେଇଦେବି ଦେଖନ୍ତୁ ନେମ୍ ଅଫ୍ ୟୁଜର୍, ତ ମୋ ନାଁ ଧରାଯାଉ ଅମ୍ବିକା ପ୍ରସାଦ ପ୍ରଧାନ, ତ ମୁଁ ଦେଇଦେଲି ଅମ୍ବିକା ପ୍ରସାଦ ପ୍ରଧାନ, ତ ମୁଁ ଦେଇଦେଲି ଅମ୍ବିକା ପ୍ରସାଦ ପ୍ରଧାନ ନାମ ଦେଇଦେଲି। ତାପରେ ଧରାଯାଉ ଲେଖିଲି 797, ଏଇଟା ଯେଉଁ ଏଇ ନମ୍ବରଟି ଲାଷ୍ଟକୁ ଧରାଯାଉ 65 ଅଛି, ତ ଏ ନମ୍ବରଟା ମୋର ନାହିଁ ବା ମୁଁ ୟୁଜ୍ କରୁନି କି ଆଉ କିଏ ୟୁଜ୍ କରୁ, ତାହେଲେ ମୁଁ ତଳକୁ ଏଠି ଲେଖିବି ରିପୋର୍ଟ, ତ ରିପୋର୍ଟ ଉପରେ କ୍ଲିକ୍ କରିବି। ତାପରେ ରିପୋର୍ଟରେ ଲେଖାଇଥିବ ଦେଖିପାରୁଥିବେ ରିପୋର୍ଟ ଆଇ ଡି, ଯେଉଁ ଟିକେଟ୍ ଆଇ ଡି ମିଳିଲା ଆପଣଙ୍କୁ ମେସେଜ୍ ମଧ୍ୟ ଆସିଯିବ, ମେସେଜ୍ ଆସିଲା ପରେ ଆପଣଙ୍କୁ ଏଇ ଯେଉଁ ନମ୍ବରଟି ରହିଲା ଏଇ ନମ୍ବରକୁ ଆପଣ ଭଲକି ମନେ ରଖିବେ, ଏଇ ଯେଉଁ ନମ୍ବର ଆପଣଙ୍କୁ ମେସେଜ୍ରେ ମଧ୍ୟ ଆସିବ, ପରେ ତାକୁ ଟ୍ରାକ୍ କରିକି ଦେଖିପାରିବେ ଏଇ ଯେଉଁ ନମ୍ବରଟା ଆପଣ ରିପୋର୍ଟ କରିଲେ ସେଇଟା ବନ୍ଦ ହେଲା କି ନାହିଁ, ତାପରେ ଓକେ ଉପରେ କ୍ଲିକ୍ କଲେ, ତାପରେ ଧରାଯାଉ ଆପଣଙ୍କୁ ଲାଗୁଛି ଏ ନମ୍ବରଟା ମୁଁ ୟୁଜ୍ କରୁନି ଫିଙ୍ଗି ଦେଇଛି, ତ ନଟ୍ ରିକ୍ୱାର୍ଡ଼ ଲେଖି ତାକୁ ଆପଣ କମ୍ପ୍ଲେନ୍ କରିପାରିବେ। ତାପରେ ଧରାଯାଉ ଲେଖିବେ ଏ ନମ୍ବରଟା ମୁଁ ୟୁଜ୍ କରୁନି, ଦିସ୍ ଇଜ୍ ନଟ୍ ମାଇ ନମ୍ବର, ତେଣୁ ଦିସ୍ ଇଜ୍ ନଟ୍ ମାଇ ନମ୍ବର ଉପରେ କ୍ଲିକ୍ କରିକି ଯେମିତି ମୁଁ କହିଲି ରିପୋର୍ଟ ଉପରେ କ୍ଲିକ୍ କରିବେ, ରିପୋର୍ଟ କରିବେ। ରିପୋର୍ଟ କରିସାରିଲା ପରେ ଆପଣ ଯେଉଁ ରିପୋର୍ଟ କରୁଛନ୍ତି ତାକୁ କେମିତି ଟ୍ରାକ୍ କରିବେ ଯେ ସେ ନମ୍ବର ବନ୍ଦ ହେଲା କି ନାହିଁ, ତ ଯଦି ବି ଆପଣ ଏଠି ବନ୍ଦ ବାନ୍ଦ ହେଉନି, ଆପଣଙ୍କୁ ବାରମ୍ବାର କମ୍ପ୍ଲେନ୍ ପରେ ବନ୍ଦ ହେଉନି, ତାହେଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ଯେ ଆପଣଙ୍କ ମୋବାଇଲ୍ ନମ୍ବରରେ ଆପଣଙ୍କ ଆଧାର କାର୍ଡ଼ରେ ଏହିସବୁ ନମ୍ବର ଆଟାଚ୍ ହେଇଛି, ତ ଯାଇକି ଆପଣ ଅଫିସିଆଲି କମ୍ପ୍ଲେନ୍ କରିପାରିବେ କୌଣସି ଧରାଯାଉ ଜାଣିଲେ 7978 ଫାଷ୍ଟ ନମ୍ବର, ତ ଜିଓ, ତ ଆପଣ ଜିଓ ଅଫିସରେ ଯାଇ କମ୍ପ୍ଲେନ୍ କରିପାରିବେ, ନହେଲେ ଜିଓ ଅଫିସରେ ଯାଇକି ବୁଝିପାରିବେ ମୋର ଆଧାର କାର୍ଡ଼ରେ ଯେଉଁ ଯେଉଁ ନମ୍ବର ଚାଲିଛି ଆଉ ମୁଁ ୟୁଜ୍ କରୁନି ତାକୁ ବନ୍ଦ କରିଦିଅ, ନହେଲେ ଆପଣ ଏୟାରଟେଲ୍ରେ ଯାଇକି ମଧ୍ୟ କମ୍ପ୍ଲେନ୍ କରିପାରିବେ। ସବୁ ଅଫିସରେ ଥରେ ଥରେ ଚେକ୍ କରିବା ଦରକାର ଟାଇମ୍ କାଢ଼ିକି, ନହେଲେ ଆପଣଙ୍କ ନମ୍ବର କିଏ ଅଲଗା ୟୁଜ୍ କରୁଥିବେ ସେତେବେଳେ ବହୁତ ହଇରାଣ ହେବେ। ତ ଏବେ ଧରାଯାଉ ଯେଉଁ କମ୍ପ୍ଲେନ୍ଟି ଆପଣ ଦେଲେ ସେ କମ୍ପ୍ଲେନ୍କୁ କେମିତି ଟ୍ରାକ୍ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖୁଛି, ଗୋଟେ ମେସେଜ୍ ଆସିଥିବ ଆପଣଙ୍କୁ ଫାଷ୍ଟ ମେସେଜ୍ ବକ୍ସରେ, ଯେଉଁ କଡ଼୍ଟି ଆସିଲା ଆପଣଙ୍କୁ ଦେଖନ୍ତୁ ଯେଉଁ ଆସିଲା ଧରାଯାଉ ମୁଁ ଟ୍ରାକ୍ କରିବି, ମୋର ଯେଉଁ ମୋତେ ମିଳିଛି ମୋତେ ମୋର କମ୍ପ୍ଲେନ୍ ଆଇ ଡ଼ି, ତ ଟ୍ରାକ୍ ଉପରେ କ୍ଲିକ୍ କରିବେ, ଦେଖିପାରିବେ ଏବେ ଅଛି ପେଣ୍ଡିଂ, ତାକୁ ଆପଣ କ୍ୟାନସଲ୍ କରିପାରିବେ, ନହେଲେ ତାକୁ ଯେତେ ପର୍ଯ୍ୟନ୍ତ ଆପଣ ଦେଖିବେ ଏଠି ପେଣ୍ଡିଂ ଅଛି, ଯେତେବେଳେ ଆପଣଙ୍କର ସେ ନମ୍ବର କଟିଯିବ ଏଠି ସକ୍ସେସ୍ ଦେଖାଇବ, ତ ଆପଣ
ନିଜେ ମଧ୍ୟ ନିଜର କମ୍ପ୍ଲେନ୍କୁ ଟ୍ରାକ୍ କରିପାରିବେ। ତ ବାସ୍ ଇଏ ରହିଲା, ଯଦି ଭିଡ଼ିଓ ହେଲ୍ପ ଲାଗିବ ଲାଇକ୍ରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଏ ସର୍ଭିସ୍ କେବଳ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶରେ ଦେଖୁଛି, କିନ୍ତୁ କାମ ସବୁଆଡ଼େ କରୁଛି, କାରଣ ମୁଁ ବି ଓଡ଼ିଶାରେ ଦେଖୁଛି, ଓଡ଼ିଶାରେ ମଧ୍ୟ କାମ କରୁଛି। କିନ୍ତୁ ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ ମିଳିଯାଇଥିବ ଯେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ କେଉଁ ନମ୍ବର ଆଟାଚ୍ ହେଇଛି। ତ ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କରିବା ସହିତ ଟିକେ ଦୟାକରି ସମସ୍ତଙ୍କୁ ସେୟାର୍ କରିଦେବେ, ଦେଲେ ଏ ଭିଡ଼ିଓକୁ ସମସ୍ତେ ଜାଣିକି ହେଲ୍ପର ଦରକାର, କାରଣ ଭିଡ଼ିଓକୁ କେହି ସେୟାର୍ କରୁନାହାନ୍ତି। ଦେଖାଯାଉ କେତେ ଆପଣ ସେୟାର କରୁଛନ୍ତି ଆଉ କେତେ ଲାଇକ୍ କରୁଛନ୍ତି। ଯଦି କିଛି ଇନଫର୍ମେସନ୍ ଭଲ ଲାଗିଥିବ ନିହାତି ତଳେ କମେଣ୍ଟ କରିବେ। ତ ମୁଁ ରହୁଛି, କିଛି ପ୍ରୋବ୍ଲେମ୍ ଅଛି ମୋତେ ନେଇକି ତଳେ କମେଣ୍ଟ କର।